ଅଧର ପଣା ପରେ ମହାପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ମା ଲକ୍ଷ୍ମୀ ବହୁତ ରାଗିଛନ୍ତି ଜଗନ୍ନାଥଙ୍କ ଉପରେ। ସିଏ ବଳଦେବ, ସୁଭଦ୍ରା, ସୁଦର୍ଶନକୁ ପ୍ରବେଶ କରିବାକୁ ଦିଅନ୍ତି, କିନ୍ତୁ ଜଗନ୍ନାଥ ଆସିଲା ବେଳେ କବାଟଟା ବନ୍ଦ କରିଦିଅନ୍ତି। କବାଟ ବନ୍ଦ, "You are not allowed to enter." ମାନେ ମା କହୁଛନ୍ତି, ଆରେ ମୁଁ ଯାଇଥିଲି, ଗୁଣ୍ଡିଚା କବାଟ ପକେଇଦେଲା, ମତେ ଭିତରକୁ ପ୍ରବେଶ କରେଇଲେନି, ଆଉ ମୁଁ ତମକୁ କେମିତି ପ୍ରବେଶ କରେଇବି? ଭିତରକୁ ପ୍ରବେଶ ହେଇପାରିବନି, ନୋ ଏଣ୍ଟ୍ରି। ଜଗନ୍ନାଥ କବାଟ ବାହାରେ ଛିଡା ହୁଅନ୍ତି ବଡ ଉଦାସରେ। ଭାବନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କ ଦେଉଳ ଭିତରକୁ ଯିବା ପାଇଁ ମା କବାଟ ବନ୍ଦ କରିଦେଇଛନ୍ତି। କେମିତି ଲାଗୁଥିବ ଜଗନ୍ନାଥଙ୍କୁ? ସେଇ ସମୟରେ ଜଗନ୍ନାଥ କଣ କରନ୍ତି? ଯେମିତି ସ୍ୱାମୀ ସ୍ତ୍ରୀ ଯେତେବେଳେ କେତେବେଳେ ରାଗିଯାଆନ୍ତି, ଆପଣ କିଛି ସ୍ତ୍ରୀଟାକୁ ପସନ୍ଦ ଖୁସି କରିବା ପାଇଁ ଗିଫ୍ଟ ଦିଅନ୍ତି। ଜଗନ୍ନାଥ ରସଗୋଲା ଆଣନ୍ତି। ମା ଲକ୍ଷ୍ମୀକୁ କହନ୍ତି, ମୁଁ ତମ ପାଇଁ ଗିଫ୍ଟ ନେଇକି ଆସିଛି, ରସଗୋଲା। ତା ସହିତ ବହୁତ ଗୁଡାଏ ଗିଫ୍ଟ ନେଇକି ମା ଲକ୍ଷ୍ମୀକୁ ଯେତେବେଳେ ଅର୍ପଣ କରନ୍ତି, ମା ଲକ୍ଷ୍ମୀ ଖୁସି ହେଇ କବାଟଟି ଖୋଲନ୍ତି ସିଂହ ଦ୍ୱାରର ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି। ଶ୍ରୀ ନୀଳାଦ୍ରି ବିଜେ କି ଜୟ।